ଗପ ପେଡ଼ିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଗପଟେ କହିବି। ଆଉ ଗପ ଶୁଣି ସାରିଲା ପରେ ତମେମାନେ କମେଣ୍ଟରେ କହିବ କେମିତି ଲାଗିଲା। ଆରମ୍ଭ କରିବା ତାହେଲେ ଗପ। ମନ ଦେଇକି ଶୁଣୁଛ ତ? ଦିନେ କ'ଣ ହେଇଛି, ଗୋଟେ ବଢିଆ ସୁନ୍ଦର ଗାଁରେ ଗୋଟେ କୃଷକଟେ ରହୁଥିଲା। କୃଷକ ଆଉ ତା ସ୍ତ୍ରୀ ମିଶିକି ଗୋଟେ ହଂସଟିଏ ପାଳିଥିଲେ। ହଂସ ଡେଲି ଗୋଟେ ଗୋଟେ ସୁନା ଅଣ୍ଡା ଦିଏ, ହେଲା। ଆଉ ସେଇ ସୁନା ଅଣ୍ଡାକୁ ବିକ୍ରି କରିକି କୃଷକ ଭାଇ ଆଉ ତାଙ୍କ ସ୍ତ୍ରୀ ଦି ଜଣ ଯାକ ଚଳନ୍ତି। ଦିନେ କ'ଣ ହେଇଛି, କୃଷକ ଭାଇ ଖାଇ ବସିଥିଲା। ତା ସ୍ତ୍ରୀ ତାକୁ ଖାଇବାକୁ ଦଉଥିଲା। କୃଷକ ଭାଇ ତା ସ୍ତ୍ରୀକୁ କହୁଛି, "ଇଏ ଶୁଣୁଛ?" ସ୍ତ୍ରୀ କହିଲା, "କ'ଣ ହେଲା କିରେ? ତମେ ଏମିତି କ'ଣ ହଉଛ?" କୃଷକ କହୁଛି, "ମୁଁ ଗୋଟେ କଥା ଚିନ୍ତା କରୁଛି।" ତାଙ୍କ ସ୍ତ୍ରୀ ପୁଣି କହିଲେ, "କ'ଣ ଚିନ୍ତା କରୁଛ?" କୃଷକ ଭାଇ କହିଲା, "ମୁଁ ସବୁବେଳେ ଗୋଟେ ଗୋଟେ ଅଣ୍ଡା ନଉଛି, ବିକ୍ରି କରୁଛି ଆଉ ଆମମାନେ ଚଳୁଛେ। ଭାବିଲ ଦେଖି, ଯଦି ସେ ହଂସରୁ ସବୁ ଅଣ୍ଡା ଆମେ ବାହାର କରିଦବା, ତାହେଲେ ଆମ ପାଖରେ କେତେ ପଇସା ହବ ବିକ୍ରି କଲେ?" ତାଙ୍କ ସ୍ତ୍ରୀ ତାପରେ ଶୁଣି କହିଲା, "ଉଁ, ଆରେ ବାଃ, ବଢିଆ ଆଇଡିଆଟା ତ ତମର। ଏଇ ଖୁସିରେ ଆଉ ଟିକେ ଖାଅ।" କୃଷକ ଭାଇ କଣ କଲା ନା, ଖୁସିରେ ଖାଇଲା। ତା ପରଦିନ ଯେତେବେଳେ ହଂସ ଅଣ୍ଡା ଦବା ପାଇଁକି ବସେ, ସେତେବେଳେ କୃଷକ ଭାଇ ଜଗିକି ବସିଲା, କେତେବେଳେ ହଂସ ଅଣ୍ଡା ଦବ, ହେଲା। ତାପରେ ଯେତେବେଳେ ହଂସ ଗୋଟେ ଅଣ୍ଡା ଦେଇଛି, କୃଷକ ଭାଇ କଣ କଲା ନା, ଛୁରୀ ଧରିଲା, ହଂସ ପଛପଟୁ କାଟିଦେ। ତାପରେ କଣ, ହଂସକୁ ଦେଖିଲା ବେଳକୁ ରକ୍ତ ଜୁଡୁବୁଡୁ। ସେଇଥିରେ କୃଷକ ଭାଇ ଭାବିଲା, ତା ପେଟ ଭିତରେ ବହୁତ ଗୁଡେ ସୁନାର ଅଣ୍ଡା ଅଛି। ଯେତେବେଳେ କୃଷକ ଭାଇ ତା ପେଟ ଦେଖେ, ସେତେବେଳେ ତା ଭିତରେ କିଛି ନାହିଁ। ଏତିକି ବେଳେ କୃଷକ ଭାଇ ଆଉ ତାଙ୍କ ସ୍ତ୍ରୀ ମୁଣ୍ଡରେ ହାତ ଦେଇ ବସିଲେ। କୃଷକ ଭାଇ କହିଲେ, "ଆହା, ମୁଁ କଣ କଲି? ସୁନା ଅଣ୍ଡା ଦିଆ ହଂସକୁ ମୋ ଲୋଭ ପାଇଁକି ମୁଁ ତାକୁ ମାରିଦେଲି।" ତାପରେ ଆଉ କଣ ସାଙ୍ଗମାନେ, ଦିନ ବିତି ବିତି ଗଲା। ଯେତିକି ପଇସା ତାଙ୍କ ପାଖରେ ଥିଲା, ସରି ସରି ଗଲା। ସରିଗଲା ପରେ ଆଉ ରୋଜଗାର କୃଷକ ଭାଇର କିଛି ନାହିଁ। ସୁନାର ଅଣ୍ଡା ସିନା ଥିଲା ବୋଲି ବିକ୍ରି କରିକି ଚଳୁଥିଲେ। ଆଉ ଯେତେବେଳେ ସୁନା ଅଣ୍ଡା ସରିଗଲା, ସେତେବେଳେ ଆଉ କରିବେ କଣ? ତାପରେ ମନ ଦୁଃଖ କରି ବସିଲେ। ବହୁତ ଗରିବ ହେଇଗଲେ, ଚଳି ପାରିଲେ ନାହିଁ। ସେତେବେଳେ କୃଷକ ଭାଇ ତା ମୁଣ୍ଡରେ ହାତ ଥୋଇ, "ହେ ଭଗବାନ, ମୁଁ ଏ କଣ କଲି? ମୋ ମନରୁ ଟିକେ ଲୋଭ ଆଜି ମତେ ଏଇ ଜାଗାକୁ ନେଇ ଆସିଲା।" ବୁଝିପାରିଲ ତ? ତା ମାନେ ଏ ଗପରୁ ତମେ କଣ ଶିଖିଲ? ଏ ଗପରୁ ଆମେ ଏଇଆ ଶିଖିଲେ କି ଅତି ଲୋଭରୁ ମୃତ୍ୟୁ। ଜମା ଲୋଭ କରିବାନି। ଯେତିକି ଅଛି, ଆମେ ସେତିକିରେ ସନ୍ତୁଷ୍ଟ ରହିବା। ବୁଝିଲା ତ ପିଲାମାନେ? ଏଥର ଏ ଆଈ ମାକୁ କହିବ ଯେ ଏ ଗପଟି କେମିତି ଲାଗିଲା। ଯଦି ଆଈ ମାକୁ ନ କହିବ, ଆଈ ମା ରାଗିବ, ଆଉ ଗପ କହିବନି। ମୋ ଗପଟି ସରିଲା। ଫୁଲ ଗଛଟି ମରିଲା।